किडनी स्टोन एक ଯନ୍ତ୍ରଣାଦାୟକ ସମସ୍ୟା ଯାହା ବିଶ୍ୱବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରେ। କିନ୍ତୁ ଏହାର କାରଣ କ'ଣ? ଆଜି ଆମେ କିଡନୀ ଷ୍ଟୋନ୍ ହେବା ପଛରେ ଥିବା ମୁଖ୍ୟ କାରଣଗୁଡ଼ିକୁ ଅନୁସନ୍ଧାନ କରିବା। ଯେତେବେଳେ ଆପଣଙ୍କ ପରିସ୍ରାରେ ଥିବା ପଦାର୍ଥଗୁଡ଼ିକ କ୍ରିଷ୍ଟାଲାଇଜ୍ ହୁଏ, ସେତେବେଳେ କିଡନୀରେ ଷ୍ଟୋନ୍ ତିଆରି ହୁଏ। କିଡନୀ ଷ୍ଟୋନ୍ ଯେକୌଣସି ବ୍ୟକ୍ତିକୁ ହୋଇପାରେ, କିନ୍ତୁ କେତେକ କାରଣ ଯୋଗୁଁ ଏହା ଅଧିକା ହୋଇଥାଏ। ରିଜନ୍ 1 ଡିହାଇଡ୍ରେସନ୍। କିଡନୀ ଷ୍ଟୋନ୍ ହେବାର ଅନ୍ୟତମ ମୁଖ୍ୟ କାରଣ ହେଉଛି ଡିହାଇଡ୍ରେସନ୍। ଯେତେବେଳେ ଆପଣ ପର୍ଯ୍ୟାପ୍ତ ପାଣି ପିଅନ୍ତି ନାହିଁ, ଆପଣଙ୍କ ପରିସ୍ରା ଅଧିକା କନସେନ୍ଟ୍ରେଟ୍ ହୋଇଯାଏ, ଯାହାଦ୍ୱାରା ଷ୍ଟୋନ୍ କ୍ରିଷ୍ଟାଲ ତିଆରି ହେବାର ଚାନ୍ସକୁ ବଢ଼ାଏ ଓ କିଡନୀରେ ଷ୍ଟୋନ୍ ହୋଇଥାଏ। ରିଜନ୍ 2 କିଡନୀ ଷ୍ଟୋନ୍ ଗଠନରେ ଆପଣଙ୍କ ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଉଦାହରଣ ସ୍ୱରୂପ, ଅଧିକ ମାତ୍ରାରେ ସୋଡ଼ିୟମ୍ ଗ୍ରହଣ କରିବା ଦ୍ୱାରା ପରିସ୍ରାରେ କ୍ୟାଲସିୟମର ପରିମାଣ ବୃଦ୍ଧି ପାଇଥାଏ, ଯାହାକି ଷ୍ଟୋନ୍ ସୃଷ୍ଟି କରିପାରେ। ସେହିପରି ଅତ୍ୟଧିକ ପଶୁ ପ୍ରୋଟିନ୍ କିମ୍ବା ପାଳଙ୍ଗ କିମ୍ବା ଚକୋଲେଟ୍ ପରି ଅକ୍ସାଲେଟ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ କିଡନୀର ଷ୍ଟୋନ୍ ହେବାର ଚାନ୍ସ ବଢ଼ିଥାଏ। ରିଜନ୍ 3 ଜେନେଟିକ୍ସ ବା ବଂଶାନୁକ୍ରମିକ ଇତିହାସ। ଯଦି ଆପଣଙ୍କ ପରିବାରରେ କାହାର କିଡନୀ ଷ୍ଟୋନ୍ ରହୁଛି, ତେବେ ଆପଣଙ୍କର ମଧ୍ୟ କିଡନୀ ଷ୍ଟୋନ୍ ହେବାର ଚାନ୍ସ ଅଧିକା ରହିଥାଏ। ସିଷ୍ଟିନ୍ୟୁରିଆ ଏକ ରୋଗ ଯେଉଁଥିରେ ପରିସ୍ରାରେ ଅତିରିକ୍ତ ମାତ୍ରାରେ ଆମିନୋ ଏସିଡ୍ ସିଷ୍ଟିନ୍ ନିର୍ଗତ ହୁଏ ଓ କିଡନୀ ଷ୍ଟୋନ୍ ହେବାର ଚାନ୍ସ ବଢ଼ାଇଥାଏ। ରିଜନ୍ 4 ମେଦବହୁଳତା। ଅଧିକ ଓଜନ ବା ମେଦବହୁଳତା ଆପଣଙ୍କ କିଡନୀ ଷ୍ଟୋନ୍ ହେବାର ଚାନ୍ସ ବଢ଼ାଇଥାଏ। ଏହା ଆପଣଙ୍କର ମେଟାବଲିଜିମ୍କୁ ପ୍ରଭାବିତ କରେ, ଯେଉଁଥିପାଇଁ କି କିଡନୀ ଷ୍ଟୋନ୍ ହେବାର ଚାନ୍ସ ବଢ଼େ। ରିଜନ୍ 5 ଅନ୍ୟ ଶାରୀରିକ ଅସୁସ୍ଥତା। ହାଇ ବ୍ଲଡ୍ ପ୍ରେସର, ମେଦବହୁଳତା ଓ ଗାଉଟ୍ ଏଭଳି କେତେକ କଣ୍ଡିସନ୍ ରହିଲେ କିଡନୀ ଷ୍ଟୋନ୍ ହେବାର ଚାନ୍ସ ବଢ଼ିଥାଏ। ରିଜନ୍ 6 ଉଚ୍ଚ ସ୍ତରର କ୍ୟାଲସିୟମ୍, ୟୁରିକ୍ ଏସିଡ୍ ବା ସିଷ୍ଟିନ୍ ପରିସ୍ରାରେ ରହିବା। ପରିସ୍ରାରେ ଏହିସବୁ ପଦାର୍ଥ ଅଧିକ ମାତ୍ରାରେ ରହିଲେ କିଡନୀରେ ଷ୍ଟୋନ୍ ତିଆରି ହୁଏ। ଉଦାହରଣ ସ୍ୱରୂପ, ଅତିରିକ୍ତ କ୍ୟାଲସିୟମ୍ ରହିଲେ କ୍ୟାଲସିୟମ୍ ଅକ୍ସାଲେଟ୍ ଷ୍ଟୋନ୍ ହୋଇଥାଏ। ଯେତେବେଳେ ୟୁରିନ୍ରେ ୟୁରିକ୍ ଏସିଡ୍ର ଲେବୁଲ୍ ବଢ଼େ, ସେତେବେଳେ ୟୁରିକ୍ ଏସିଡ୍ ଷ୍ଟୋନ୍ ତିଆରି ହୁଏ। ସିଷ୍ଟିନ୍ୟୁରିଆ ନାମକ ଏକ ଆନୁବଂଶିକ ଅବସ୍ଥା କାରଣରୁ ମଧ୍ୟ ସିଷ୍ଟିନ୍ର ପଥର କିଡନୀରେ ତିଆରି ହୁଏ, ଯେଉଁଠିକି ଆମିନୋ ଏସିଡ୍ ସିଷ୍ଟିନ୍ କିଡନୀରେ ଜମା ହୋଇଥାଏ। ଯଦି ଆପଣଙ୍କର ଏହି ସବୁ କାରଣ ମଧ୍ୟରୁ ଗୋଟିଏ ବି କାରଣ ନାହିଁ, ତଥାପି ମଧ୍ୟ ଆପଣଙ୍କୁ କିଡନୀ ଷ୍ଟୋନ୍ ହୋଇପାରେ। କିନ୍ତୁ ଏହି କାରଣଗୁଡ଼ିକୁ ବୁଝିବା ଦ୍ୱାରା ଆପଣ ନିଜର କିଡନୀ ଷ୍ଟୋନ୍ ହେବାର ବିପଦକୁ ହ୍ରାସ କରିପାରିବେ।